ଦେଖନ୍ତୁ ଆପଣମାନେ ଜାଣିଛନ୍ତି ଯେବେଠୁ ମୁଁ ନିଷ୍ପତ୍ତି ନେଇଛି ପୁରୀରେ ରହିବି, ପୁରୀରେ କାମ କରିବି, କେବଳ ଦୁଇ ଜଣ ନୁହଁ, ମାନେ ଆମର ସମ୍ପୂର୍ଣ୍ଣ ସାତଟି ନିର୍ବାଚନ ମଣ୍ଡଳୀରେ ଯେଉଁ ଦିବ୍ୟାଙ୍ଗ ବନ୍ଧୁମାନେ ଅଛନ୍ତି, ମୋର ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ପାଇଁ କାମ କଲେ ସେ ରାଜନୀତିଠୁ ଉପରେ ଭଗବାନଙ୍କ ଆକାଉଣ୍ଟରେ ଚଢ଼େ। ଆମେ ବି ଦିନେ ବୈକୁଣ୍ଠ ଯିବୁ ତ ସେଠି ବିଷ୍ଣୁବାବୁଙ୍କୁ ପଚାରିବେ ନା କ'ଣ ଭଲ କାମ କରିକି ଆସିଛ, କ'ଣ ସବୁ କରିକି ଆସିଛ, ସେ ଆକାଉଣ୍ଟରେ ଚଢ଼ିଥିବ। ସେଥିପାଇଁ ଆଜି ମୋର ଭାଇ ଜିତେନ୍ଦ୍ର ଅଛନ୍ତି, ସୂର୍ଯ୍ୟ ଭାଇ ସେଠି ଥିଲେ ଆପଣଙ୍କ ଗଡ଼ବାଣକିଲରେ, ଦୁଇ ଜଣ ଭାଇଙ୍କୁ ଆମେ ସ୍କୁଟି ଦେଇଛୁ, ଆଉ ତାଙ୍କର କେମିତି ମଙ୍ଗଳ ହେବ, ସିଏ କେମିତି ସ୍ୱାବଲମ୍ବୀ ହେବେ, ସିଏ କେମିତି ଆତ୍ମନିର୍ଭର ହେବେ। ଆଉ ସବୁଠୁ ବଡ଼ କଥା ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ଏସବୁ ହେଉଛି। ସେ ଆମ ସବୁ ଭାରତୀୟ ଜନତା ପାର୍ଟିର କର୍ମୀଙ୍କୁ ନିର୍ଦ୍ଦେଶ କରିଛନ୍ତି କି ଦିବ୍ୟାଙ୍ଗଙ୍କ ପାଇଁ ବିଶେଷ କରିକି ଆମକୁ ଦୃଷ୍ଟି ଦେବାକୁ ଅଛି, ତାଙ୍କ ପାଇଁ କାମ କରିବାକୁ ଅଛି, ସେବା ସୁଶାସନ କରିକି ଆଗକୁ ବଢ଼ିବାକୁ ଅଛି। ଆଜି ଆପଣଙ୍କର ଜନ୍ମଦିନ, ଗୋଟେ ମହତ କାମରେ ନିଜକୁ ସମର୍ପିତ କଲେ, ଆଜି କ'ଣ ପ୍ରତିକ୍ରିୟା? ଜନ୍ମଦିନ ତ ସମସ୍ତଙ୍କର ଆସେ, ଆଜ୍ଞା ଜନ୍ମଦିନଟା ମହତ୍ତ୍ୱପୂର୍ଣ୍ଣ ନୁହଁ, କିନ୍ତୁ ଭଲ କାମ ଆମେ କରୁଥିବା ସେଇଟା ମହତ୍ତ୍ୱପୂର୍ଣ୍ଣ। ଯେଠି ସରକାର ବହୁତ ଆପ୍ଲିକେସନ୍ ଦେଲା ପରେ ବି ବହୁତ କଥା କଲା ପରେ କେହି କର୍ଣ୍ଣପାତ କରିନଥିଲେ, ତେଣୁ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମରେ ସମ୍ବିତ ପାତ୍ର ଆମ ଗାଁକୁ ଆସିଥିଲେ। ମାଟି ସଂଗ୍ରହ ବେଳେ ସେ ପ୍ରତିଶ୍ରୁତି ଦେଇକି ଯାଇଥିଲେ ଯେ ବାବାରେ ତେତେ ଗୋଟେ ଗାଡ଼ି ମୁଁ ଦେବି, ଯାହା ହଉ ଆଜି ତାଙ୍କ ଜନ୍ମଦିନରେ ଆଉ ଗାଡ଼ିଟିଏ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟ ମାନୁଛି ଆଉ ଶୁଭେଚ୍ଛା ମଧ୍ୟ ଜଣାଉଛି। କେବେଠୁ ଯେ ଦିବ୍ୟାଙ୍ଗ ଥିଲେ? ପିଲାଦିନ ଆଜ୍ଞା ଦିବ୍ୟାଙ୍ଗ। ଯାହା ହଉ ମୁଁ ଏତିକି ଧନ୍ୟବାଦ ଦେବି ଯେ ବିଗତ ତାକୁ 24 ବର୍ଷ ପରେ ଏତେ ଗଭର୍ଣ୍ଣମେଣ୍ଟ ପ୍ରତ୍ୟେକ ଶାସନ ସଚିବ ସମସ୍ତଙ୍କ ଜ୍ଞାତସାର ଭିତରେ ତାକୁ ଦେଖିଲେ ସୁଦ୍ଧା ଏପର୍ଯ୍ୟନ୍ତ କେହି ତା ପାଇଁ କୌଣସି ପ୍ରକାର ଯଦିଓ ସାହାଯ୍ୟ ସହାନୁଭୂତି ସରକାର ଓଡ଼ିଶା ସରକାର ପ୍ରୋସିଜିଓରରେ ସେ ଭତ୍ତାଟିଏ ପାଉଛି, ଅନ୍ୟ କୌଣସି ସାହାଯ୍ୟ ସହାନୁଭୂତି ପାଇନଥିଲା। ସମ୍ବିତ ପାତ୍ରଙ୍କର ସାକ୍ଷାତରେ ସେ ଯାହା ହଉ ତା ପାଇଁ ଗୋଟେ ଆଜି ବାଇକ୍ଟିଏ ତା ପାଇଁ କରିଦେଲେ, ସେ ଯାହାଦ୍ୱାରା କି ପାଠ ପଢ଼ିବା ଯିବା ଆସିବା କରିବା ପାଇଁ, ତା ପାଇଁ ଏହା ବହୁତ ଭଲ ହେଇଛି ଯିଏକି ମୁଁ ତାକୁ ସପୋର୍ଟ କରିବାକୁ ପଡ଼ୁଥିଲା, ତେଣୁ ସେଥିପାଇଁ ମୁଁ ତାକୁ ଧନ୍ୟବାଦ ଦେବି। ମାନେ କେବେଠୁ ପୁଅ ଦିବ୍ୟାଙ୍ଗ? ପୁଅ ହେଉଛି ଜନ୍ମରୁ 98 ମସିହା ତା'ର ଜନ୍ମ ପରେ 4 ମାସ ପରଠାରୁ ମୁଁ ଜାଣିଥିଲି ସେ ହେଉଛି ବ୍ରେନ୍ ଆସେପ୍ସିକ୍ସ, ଯାହାକି କେବଳ ଶୈଳବାଳା ମହାନ୍ତି ୟା ପାଇଁ ସପକ୍ଷରେ ରେଜଲ୍ଟ ଦେଇଥିଲେ, ଆଉ ଅନ୍ୟ ପ୍ରତ୍ୟେକ ଡକ୍ଟର ଯଦିଓ ସବୁ କହିଥିଲେ ସେ ଟ୍ରିଟମେଣ୍ଟ ହେଇଯିବ ନହେଇଯିବ, ମୁଁ କୌଣସି ଖୋରାକ ପାଇନଥିଲି। ଠିକ୍ ଅଛି, ବର୍ତ୍ତମାନ କେତେ ଖୁସି ଅଛନ୍ତି, କ'ଣ କହିବେ? ନାଇଁ ନାଇଁ, ମୁଁ ଏକା ଖୁସି ସହିତ ମୋ ପରିବାର ଏବଂ ସିଏ ତ ବହୁତ ଖୁସି ରହିଯାଇଛି, ଆଉ ମୋର ପରିବାର ଏବଂ ମୋର ଆତ୍ମୀୟ ତଥା ମୋର ଏଇ ଅଞ୍ଚଳର ଅନେକ ଅଧିବାସୀ ବା ସମ୍ପର୍କ ଯେଉଁମାନଙ୍କ ସହିତ ଆସିଛି ସେମାନେ ସମସ୍ତେ ଆଜି ରୁଣ୍ଡିଭୂତ ହୋଇଥିଲେ, କେବଳ ବହୁତ ଖୁସି ଏଭଳି ପିଲା ଆଜି ଗୋଟେ ସମ୍ବିଧି ପାତ୍ରଙ୍କ ଦ୍ୱାରା ଗୋଟେ ମୋଟରସାଇକେଲଟିଏ ପାଇପାରୁଛି, ଯାହାଦ୍ୱାରା କି ତା'ର ଯିବା ଆସିବା ପାଇଁ କୌଣସି ଅସୁବିଧା ଘଟିବ ନାହିଁ। ସମ୍ବିଧି ପାତ୍ରରୁ କ'ଣ କହିବେ? ସମ୍ବିଧି ପାତ୍ରକୁ ମୁଁ କ'ଣ, ମୋ ପରିବାର ତଥା ଆମ ଏ ଅଞ୍ଚଳବାସୀ ଯେଉଁମାନେ ଉପସ୍ଥିତ ଥିଲେ ସମସ୍ତେ ଶତ ଧନ୍ୟବାଦ ଦେଉଛନ୍ତି, ଏଇଥିପାଇଁ ଯେ ସେ ନେତା ତ ନୁହନ୍ତି, ସେ ସତେ ଯେମିତି ତା ପାଇଁ ସେଇ ଯେଉଁ ପୁଅ ଆଜି ଭିନ୍ନକ୍ଷମରେ ଆମର ସାମିଲ ହୋଇଯାଇଛି, କିନ୍ତୁ ତା ପାଇଁ ସେ ଜଣେ ଦେବତା ବୋଲି ସ୍ୱୀକାର କରିଛନ୍ତି ସମସ୍ତେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।